ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସିଂହ ଶଶକ କଥା। ଏଠି ଆମେ ତାର ଅର୍ଥ ଲେଖିଛେ ଶଶକ। ଶଶକର ଅର୍ଥ ହେଲା ଠେକୁଆ। ସିଂହ, ସିଂହର ଅର୍ଥ ହେଲା ସିଂହ, ସମସ୍ତେ ଜାଣିଛ। କଥା, କଥାର ଅର୍ଥ ହେଲା ଗପ। ମାନେ ଆଜି ଆମେ ଦେଖିବା ସିଂହ ଠେକୁଆ ଦୁଇ ଜଣଙ୍କର ଗପ। ଦୁଇ ଜଣଙ୍କୁ ନେଇକରି ଗୋଟେ ଗପ ରଚନା କରିଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ଏହାର ଲେଖକ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ତାଙ୍କର ସେ ବିଷ୍ଣୁ ଶର୍ମାଙ୍କର ସେ ଗ୍ରନ୍ଥ ବିଷୟରେ ଦେଖେ ସିଂହ ଶଶକ କଥା ବିଷୟରେ ଏଠି ଆମେ ଆଲୋଚନା କ'ଣ କରାହେଇଛି ତାକୁ ନେଇ ଆମେ ଆଲୋଚନା କରିବା। ବିଷୟୋऽୟଂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। एषा आख्यायिका पंडित विष्णुशर्मणा सुखेन बालानां नीतिशिक्षार्थं विरचिता। पशुपक्षीणां चरित्रमाधारीकृत्य नीत्युपदेशपूर्णाः कथा अत्र उपलभ्यन्ते। प्रकृतपक्षे पंचतन्त्रमेव बालानां सर्वोत्तमः शिक्षणीयः ग्रन्थः। प्रदत्तसिंहशशककथायां बुद्धिबलेन कथम् अत्याचारिणः विनाशः सम्भवेत् तदैव प्रतिपादितं। मूलकथायाः संक्षेपेण अत्र विहितम्। कुहाଯାଇଛି विषयोऽयं, ଏହି ବିଷୟଟି ପଞ୍ଚତନ୍ତ୍ରମିତି, ପଞ୍ଚତନ୍ତ୍ର ନାମକ ବା ପଞ୍ଚତନ୍ତ୍ର ବୋଲି ଆଖ୍ୟାୟିକା ଗ୍ରନ୍ଥାତ୍, ଆଖ୍ୟାୟିକା ଗ୍ରନ୍ଥରୁ ବା ଗଦ୍ୟ ରୂପକ ଗ୍ରନ୍ଥରୁ, ପଞ୍ଚତନ୍ତ୍ର ନାମକ ଗ୍ରନ୍ଥରୁ ଆନୀତ ଅଣାଯାଇଛି। ଏସା ଆଖ୍ୟାୟିକା, ଏହି ଆଖ୍ୟାୟିକା ବା ଗଦ୍ୟ ରୂପକ କଥା ଗ୍ରନ୍ଥରୁ କଥାଟି ବା ଏସା ଆଖ୍ୟାୟିକା ବା ଏହି ଗଦ୍ୟ ରୂପକ ଗପଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ସୁଖେନ ବାଲାନାମ୍, ସୁଖ ଅର୍ଥାତ୍ ଆନନ୍ଦରେ ବା ମଜାରେ ବା ଭଲ ରୂପରେ, ଭଲ ଭାବରେ ବାଲାନାମ୍ ବାଳକମାନଙ୍କର ନୀତି ଶିକ୍ଷାର୍ଥମ୍, ନୀତି ଶିକ୍ଷା ପାଇଁ ବିରଚିତା, ରଚନା କରାଯାଇଛି। ପଶୁପକ୍ଷୀଣାମ୍, ପଶୁପକ୍ଷୀମାନଙ୍କର ଚରିତ୍ରମାଧାରୀକୃତ୍ୟ, ଚରିତ୍ରକୁ ଆଧାର କରି ନୀତ୍ୟୁପଦେଶପୂର୍ଣ୍ଣାଃ କଥାଃ, ନୀତି ଉପଦେଶପୂର୍ଣ୍ଣ, ନୀତିଯୁକ୍ତକ ଉପଦେଶପୂର୍ଣ୍ଣ କଥା ଗୁଡ଼ିକ, କଥା ଗୁଡ଼ିକ ବହୁବଚନରେ ଅଛି। ଅତ୍ର ଉପଲଭ୍ୟନ୍ତେ, ଏଠାରେ ଦେଖିବାକୁ ମିଳେ ବା ମିଳିଥାଏ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାଂ ସର୍ବୋତ୍ତମଃ ଶିକ୍ଷଣୀୟଃ ଗ୍ରନ୍ଥଃ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ର ହିଁ ବାଲାନାଂ ବାଳକମାନଙ୍କର ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥଃ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ହେଉଛି ବାଳକମାନଙ୍କର ସବୁଠାରୁ ଶ୍ରେଷ୍ଠ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହଶଶକ କଥାୟାମ୍, ଦିଆଯାଇଥିବା ଏହି ସିଂହଶଶକ କଥାରେ ବୁଦ୍ଧିବଲେନ, ବୁଦ୍ଧି ବଳରେ, କଥମ୍ ଅତ୍ୟାଚାରିଣଃ, କେମିତି ଅତ୍ୟାଚାରୀମାନଙ୍କୁ, ଯିଏ ଅତ୍ୟାଚାର କରେ ସେଇମାନଙ୍କୁ, ବିନାଶ କରାଯାଏ ବା ଧ୍ୱଂସ କରାଯାଏ, ମରାଯାଏ, ସମ୍ଭବ ହେବ, ମାରିବା ସମ୍ଭବ ହେବ। ତଦେବ ପ୍ରତିପାଦିତମ୍, ତାହା ଏଠାରେ ପ୍ରତିପାଦନ କରାଯାଇଛି, ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ମୂଳକଥାୟାଃ ସଂକ୍ଷେପେଣ ଅତ୍ର ବିହିତମ୍, ମୂଳ କଥାର ଅର୍ଥାତ୍ ପଞ୍ଚତନ୍ତ୍ର ଯେଉଁ ମୂଳ ଲେଖା ତାର ସଂକ୍ଷେପରେ ଏଠି ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଜାଣିବା ପାଇଁ ଏଠି କେତେ ଗୁଡ଼ିଏ କଷ୍ଟ ଶବ୍ଦର ଅର୍ଥ ଏଠି ଲେଖାଯାଇଛି ଏବଂ ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନର ଉତ୍ତର ମଧ୍ୟ ଲେଖାଯାଇଛି ଏବଂ କଷ୍ଟ ଯେଉଁ ମିଶିକିରି ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯୋଡ଼ା ଶବ୍ଦ ବା ସନ୍ଧିପଦ, ସେହି ସନ୍ଧିପଦ ଗୁଡ଼ିକୁ ଆମେ ବିଚ୍ଛେଦ କରି ଏଠି ଲେଖିଛେ। ବିଷୟୋऽୟଂ, ବିଷୟଃ ଯୁକ୍ତକ ଅୟଂ, ନୀତି ଶିକ୍ଷା ଯୁକ୍ତକ ଅର୍ଥମ୍, ନୀତି ଶିକ୍ଷାର୍ଥମ୍, ଚରିତ୍ରମ୍ ଯୁକ୍ତକ ଆଧାରୀକୃତ୍ୟ, ଚରିତ୍ରମାଧାରୀକୃତ୍ୟ, ନୀତି ଯୁକ୍ତକ ଉପଦେଶः ପୂର୍ଣାଃ, ନୀତ୍ୟୁପଦେଶପୂର୍ଣାଃ, ପଞ୍ଚତନ୍ତ୍ରମେବ
पंचतंत्रम जोक एवं सर्वजुग उत्तम सर्वोत्तम सर्वोत्तम सर्वोजुग उत्तम सर्वोत्तम संयुक्तक भवेत् संभवेत् शब्दार्थ विषयोयम यही विषयटी इति बोली आख्यायिका गद्य रचना बा गद्य रचनात्मक कहानी सुखेन आनंदरे बा सुविधारे विरचिता रचना करा जायछि आधारीकृत आधार करी अत्र एठारे उपलभ्यन्ते मिलिथाए। इथे प्रश्न दिया जायछि सिंह शशक कथायाः कथाकारः कः से सिंह शशक कथार बा गपर गाल्पिक किए पंडित विष्णु शर्मा। सिंह शशक कथा कुत्र आनीत पंचतंत्र नामक कथा ग्रंथरू अणा जायछि सिंह शशक कथा केउठारू अणा जायछि पंचतंत्र नामक ग्रंथरू अणा जायछि। सिंह शशक कथायाः कथाकार एटा भूल लिखा जायछि अधिका एटा हम काटी देबा। धन्यवाद।